ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ପଖାଳ ଦିବସ। ପଖାଳ ଦିବସରେ ଆଉ ବହୁତ ଜିନିଷ ମିସ୍ତ୍ରୀ ତିଆରି କରିଛନ୍ତି। ଜହ୍ନି, କଞ୍ଚା ଲଙ୍କା, ରସୁଣ ଚକଟା, ବଡ଼ ମାଛ 2 ପିସ୍, ଚିଙ୍ଗୁଡ଼ି ଅଛି, ସାଥିରେ ବଡ଼ି ଚୁରା ଅଛି, ଆଉ ଏଥିରେ ଆଳୁ ଚକଟା, ଭଜା, ପାମ୍ପଡ଼, କଖାରୁ ଫୁଲ ପିଠଉ, କୋଶଳା ଶାଗ ଭଜା, ଆଉ ପଖାଳ ଭାତ। ଆଉ ମୋ ପୁଅର ମୋର ଖାଉଛୁ। ଆଉ ଆମର ସବୁଦିନ ପଖାଳ, ମାନେ ପଖାଳ ଦିବସ ସବୁଦିନ ଆଳୁ ଚକଟା, କଞ୍ଚା ଲଙ୍କା ରସୁଣ ଚକଟି ଦେଇକି ପଖାଳ ଖାଏ। ମୁଁ ସବୁଦିନ ପଖାଳ ଦିବସ କରେ, କିନ୍ତୁ ଆଜି ସ୍ପେଶାଲ ପଖାଳ ଦିବସ ବୋଲି ଏତିକି ବନେଇଛନ୍ତି। ଆଉ ମିସ୍ତ୍ରୀ ଆମର ବନେଇଛନ୍ତି, ଇଏ ହୁଅନ୍ତି ମିସ୍ତ୍ରୀ, ବନେଇକି ରେଡ଼ି କରିଛନ୍ତି। ଆଉ ମୋ ପୁଅ ଆଉ ମୁଁ ଆଉ ପଖାଳ ଦିବସରେ ଏତିକି ସବୁ ଜିନିଷ ତିଆରି ହେଇଛି। ବର୍ତ୍ତମାନ ଟାଇମ୍ ହେଲା 9:30, 9:30। ପଖାଳ ଦିବସ ଆମେ ପାଳନ କରିଦେଲୁ। ଆଉ ଆପଣମାନେ କିଏ ଖାଇବାର ଅଛି ଆସନ୍ତୁ। ଜୟ ଜଗନ୍ନାଥ।